ହ୍ୟାଣ୍ଡେଲ କରିବାକୁ ଚେଷ୍ଟା କଲି। ଆପଣ କୁହନ୍ତୁ ଯୋଉ ରାତିରେ ମୋତେ ଯେମିତି ଯୋଉ ଭଳିଆ କରାଗଲା, ମୁଁ ସେଠି ମୋତେ କେହି ଗୋଟେ ମାନେ କେହି ନାହାନ୍ତି ପାଖରେ, ମୋ ମୋ ଘରେ ମୋତେ ଏମିତି କେହି ଗାଳି କରୁନାହାନ୍ତି। ସେମାନେ ମୋତେ ଯେତେ ଗାଳି କରୁଛନ୍ତି ମୋ ଘରେ ମୋତେ କେହି କଣ ସବୁ ଗାଳିରେ କହିଛନ୍ତି? ବହୁତ ବହୁତ ମିଛା ଦେଖେଇଲା ପରିକା କଥାବାର୍ତ୍ତା କରୁଛନ୍ତି ସେମାନେ।